ବର୍ତ୍ତମାନ ଗୋଟିଏ ପେଟ ପୋଷିବା ପାଇଁ ସବୁଠୁ ବଢିଆ ଉପାୟ ହଉଛି ବାବାଜୀ। କିନ୍ତୁ ତମେ ଉତ୍ତର ଭାରତକୁ ପଳାଅ, ବାବାଜୀ ଅର୍ଥ କଣ ତମେ ଜାଣିବ? ସବୁବେଳେ ଆମେ କହୁଛେ ନାମ ଜପ କର, ନାମ ଜପ କର, ନାମ ଜପ କର। କେତେ ଲୋକ କୁହନ୍ତି ନାମ ଜପ କଲେ କଣ ହବ? ତମେ ଯେତେବେଳେ ଶୋଇଥିବ, ଘୁଙ୍ଗୁଡି ମାରୁଥିବ, ତମକୁ ଯଦି ମୁଁ ଡାକିଦେବି ଏ ଲାଲୁ ଏ କାଲୁ, ତମେ ଉଠିଯିବ। ଅର୍ଥ କଣ? ଯଦି ନା ଶୁଣିକି ତମେ ଉଠି ଯାଉଛ, ଶୋଇବା ତମର ସିଦ୍ଧି ନୁହଁ। ଯଦି ନା ଶୁଣିକି ବି ତମେ ଉଠୁନ, ନା ଜପିବାଟା ବି ସିଦ୍ଧି ନୁହଁ। ତେଣୁ କରି ଜଣାଗଲା ଯେ ନାମଟାର ମହତ୍ଵ ରହିଛି। ନାମ ଜପ କର, କିନ୍ତୁ ନାମକୁ ଜପ କରି ଯେ ତମେ କର୍ମ ଭୁଲିଯିବ। ଆମେ ପ୍ରତ୍ୟେକ ଦିନ କର୍ମ କରୁଛୁ। ସାଧୁର ଯେ କିଛି କର୍ମ ନାହିଁ ତାର ଅର୍ଥ ନୁହଁ। ସାଧୁ ଜଗତ ଭଗତ ପାଇଁ କର୍ମ କରେ। କର୍ମ କରିବା ଆବଶ୍ୟକ। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ସାଧୁ କେବେ ହାତ ପତାଏନି। ଆମର ସେଠି ତଳେ ବେପାର ଚାଲିଛି, ସିଏ ପଳେଇ ଆସୁଛନ୍ତି, ସେ ସବୁ ନଙ୍ଗଳା ମୁକୁଳା ହେଇକିରି ଧରିକି ସେ ତାଙ୍କର, ସିଏ ନୁହଁ। ଆଗକୁ ଆସ। ପ୍ରକୃତରେ ତମେ ଯଦି ଗୋଖର ସାପ, ତାହେଲେ ତମେ ପଦ୍ମ ତଳା ଶୁଣିକି ଉଠିବ। ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍ ଆତ୍ମବତ ସର୍ବଭୂତେଷୁ ଯ ପଶ୍ୟତି ସ ସାଧବା। ପରଦାରାକୁ ଯିଏ ମା ବୋଲି ଭାବେ, ପରଦ୍ରବ୍ୟକୁ ଯିଏ ଅନାଏ ନାହିଁ, ଜଗତ ଭଗତକୁ ଯିଏ ଆତ୍ମବତ ବ୍ରହ୍ମଦର୍ଶୀ ହୁଏ, ସିଏ ହଉଛି ସାଧୁ। ସମଦର୍ଶୀ ଯେଉଁନର ତାପାଦେ କୋଟି ନମସ୍କାର। ତମେ ସମଦର୍ଶୀ ହେଲେ ତମେ ସାଧୁ ହବ। ଯେତେ ପର୍ଯ୍ୟନ୍ତ ତମେ ସମଦର୍ଶୀ ହେଇନ, ସେତେ ପର୍ଯ୍ୟନ୍ତ ତମେ ସାଧୁ ହେଇପାରିବନି। ଆଜିକାଲି ସମୟରେ, ବର୍ତ୍ତମାନ ସମୟରେ ଗୋଟିଏ ସାଧୁର ଗୋଟିଏ କଥା ଜଗତର ଯଦି ଅମଙ୍ଗଳରେ ଆସିଲା, ଲୋକମାନଙ୍କ ମନକୁ ଯଦି କଷ୍ଟ ଦେଲା, ସେଇଠି ତାର ଜୀବନର ସମସ୍ତ ସାଧନା ଧ୍ୱଂସ ହେଲା। ସାଧୁ ସେପରି ହୁଅ, ଚାଲତା ପାଣି ଚାଲତା ସାଧୁ। ପାଣି ଚାଲିଯାଏ, ସାଧୁ ଚାଲିଯାଏ। ସାଧୁକୁ ଓଲଟେଇଲେ ଧୂସା, ଏଇ ଧୂଆଁ ଉଠୁଛି, ତାର ମଉଳି ଯାଉଛି। ସାଧୁ ଜୀବନ ନିଜେ ଜଳି ଅନ୍ୟକୁ ଆଲୋକିତ ହେବା ପାଇଁ। ଇଏ ବିଭୂତି ହଉଛି ସାଧୁର, ହଉଛି ଏ ବିଭୂତି ହଉଛି ଏ ସାଧୁର ବସ୍ତ୍ର। ଇଏ ବିଭୂତିରେ ତାକୁ ଶୀତ ଲାଗେନି। କେତେ ଅନୁଭୂତିରେ ଦାଢି ଜଟ ହେଇଯାଇଛି, କେତେ ଅନୁଭୂତିରେ ଚୁଟି ଝଡି ଯାଇଛି। ସେଇ ପ୍ରକାର ସାଧୁ ଆଉ ପାଣି ଭିତରେ ଗୋଟିଏ ମାତ୍ର ତଫାତ୍। ପାଣି ଯେମିତି ତରଳ, ପାଣିକି ତମେ ଯାହା ସାଙ୍ଗେ ମିଶେଇ ଦିଅ ପାଣି ସେଇ ପ୍ରକାର ହେଇଯିବ। ନିଜେ ଦ୍ରବୀଭୂତ ହେଇକିରି ଅନ୍ୟକୁ ଆକାର ଦେଲା ବାଲା ଶକ୍ତି ହଉଛି ପାଣି। ତେଣୁ କରିକିରି ସାଧୁ ସେଇ ପ୍ରକାର ସମସ୍ତିଙ୍କ ସାଙ୍ଗେ ଦ୍ରବୀଭୂତ ହେଇକିରି ନିଜକୁ ସେଇ ପ୍ରକାର ରୂପ ଦେଇଦିଏ। ତେଣୁ କରିକିରି ପ୍ରତ୍ୟେକଙ୍କୁ ସାଧୁ ହବା ଦରକାର। ଆସନ୍ତୁ ଆମେ ସାଧୁ ହବା, ସମସ୍ତେ ସାଧୁ ହବା। ସାଧୁର ଅର୍ଥ ନୁହଁ ଆମେ ଘର ଦ୍ୱାର ଛାଡ଼ିଦବା, ତୁଳସୀ ମାଳି ପକେଇବା, ଚନ୍ଦନ ପିନ୍ଧିବା। ଏଇଟା କାହିଁ ପିନ୍ଧାଯାଏ? ଆମ ଭିତରେ ଗୋଟେ ସଂସ୍କାର ଭାବ ଆସିବା ପାଇଁ। ସଂସ୍କାର ଭାବ। ଚନ୍ଦନ ଲଗେଇଲେ କେତେ ଗୋଟେ ରୋଗ ନଷ୍ଟ ହୁଏ, ତୁଳସୀ ମାଳି ପିନ୍ଧିଲେ କେତେ ଗୋଟେ ରୋଗ ନଷ୍ଟ ହୁଏ। ତମେ ଯଦି ପ୍ରତ୍ୟେକ ଦିନ, ତୁମେ ହିନ୍ଦୀ ହୋ ଓଡ଼ିଆ ତ, ଚନ୍ଦନ ଲଗେଇଲେ କେତେ ଗୋଟେ ରୋଗ ନଷ୍ଟ ହୁଏ। ଚନ୍ଦନ ଆମ ଶରୀରର ରକ୍ତଚାପକୁ ନିୟନ୍ତ୍ରଣ କରେ। ଏଇ କପାଳରେ ଆମର ଦୁକୁଦୁକି ଘର ଥାଏ, ଚନ୍ଦନକୁ ଲଗେଇଲେ ଆମ ଶରୀରରେ ଦୁକୁଦୁକି ଘର ଥଣ୍ଡା ରହେ। ତୁଳସୀ କଣ୍ଠିରେ କାହିଁ ପିନ୍ଧନ୍ତି? କଣ୍ଠରେ ତୁଳସୀ ରହିଲେ ଆମର ଗୋଟାଏ ଅଛି, ଗୋଟାଏ ଟଚ୍ ଥେରାପି ଗୋଟେ ଅଛି, ପଢିଲେ ଯୋଉମାନେ ଜାଣିବ। ତମେ ଦେଖିବ ଗୋଟେ ପ୍ଲାଷ୍ଟିକ ଚୌକିରେ ତମେ ବସିବ, ସେ ପ୍ଲାଷ୍ଟିକ ଚୌକିକୁ ବାରମ୍ବାର କଟନ କପଡ଼ାରେ ପ୍ରହାର କରାଯିବ, ତମ ଶରୀର କଣ ହେଇଯିବ? ସକ୍ ହେଇଯିବ, କରେଣ୍ଟ ହେଇଯିବ। କାହିଁକି? ଗୋଟେ ଘର୍ଷଣ ପ୍ରକ୍ରିୟା ଅଛି। ଶଙ୍କରାଚାର୍ଯ୍ୟଙ୍କର ମା ଯେତେବେଳେ ଚାଲିଗଲେ, ସେ ହାତକୁ ହାତ ଘଷିକିରି ସୂର୍ଯ୍ୟ ତାଟକ ମନ୍ତ୍ର ପ୍ରୟୋଗ କରିକିରି ହାତରୁ ଅଗ୍ନି ପ୍ରୟୋଗ ବାହାର କରିଥିଲେ। ଏଇଟା କଣ? ଘର୍ଷଣ। ଆମେ ଏବେ ବି ହାତକୁ ଦେଖ ତମେ 5 ମିନିଟ୍ ଘଷିକି ଶୁଙ୍ଘ, ବାରୁଦ ଗନ୍ଧ ଆସିବ। କାହିଁକି ନା ଆମ ଦେହରେ ଯେତିକି ଫସ୍ଫରସ୍ ଅଛି, ସେଥିରୁ କେତୋଟି ଡିଏସଏଲ କାଠି ତିଆରି ହେଇପାରିବ। ଆମ ପେଟ ଭିତରେ ପେଟ ଜଳୁଛି, ଆମ ଭିତରେ ଗୋଟେ ଜଠରାଗ୍ନି ଅଛି, ଯାହାକୁ ଦାବାଗ୍ନି ବୋଲି କୁହାଯାଏ। ସେ ଦ୍ୱାଦଶ 12 କଳା ଧରିକି ସୂର୍ଯ୍ୟମଣ୍ଡଳ ଆମ ଗର୍ଭ ଭିତରେ ରହିଛି। ତେଣୁ କରିକିରି ପରମ୍ପରା କେବେ ବି କହିନି ସାଧୁ ହବାଟାର ଅର୍ଥ ନୁହଁ ଯେ ଆମେ ଘର ଦ୍ୱାର ଛାଡ଼ିଦବା ବା ବୈଷ୍ଠ ଦାଢ଼ି ରଖିବା ନା, ତା ନୁହଁ। ସାଧୁ ଗୋଟେ ସଂସ୍କାରିତ ପ୍ରକ୍ରିୟା। ଡକ୍ଟର ଭୀମରାଓ ଆମ୍ବେଦକର ସାଧୁ ଥିଲେ, ଉତ୍କଳ ଗୌରବ ମଧୁସୂଦନ ଦାସ ସାଧୁ ଥିଲେ, ଉତ୍କଳମଣି ଗୋପବନ୍ଧୁ ଦାସ ସାଧୁ ଥିଲେ, ମହାତ୍ମା ଗାନ୍ଧୀ ସାଧୁ ଥିଲେ। ଏମାନେ ସବୁ ସ୍ୱରାଜ ପୁରୁଷ। ମହାରାଣା ପ୍ରତାପ ସାଧୁ ଥିଲେ, ଛତ୍ରପତି ଶିବାଜୀ ମହାରାଜ ସାଧୁ ଥିଲେ, ଯେଉଁମାନେ ସ୍ୱରାଷ୍ଟ୍ର ଗଠନ ପାଇଁ ଚିନ୍ତା କରିଛନ୍ତି। ନିଜକୁ ପଛରେ ପକେଇ ଅନ୍ୟକୁ ଯିଏ ରକ୍ଷା କରିବା ପାଇଁ ଯିଏ ଆଗେଇ ଆସେ, ସ୍ୱରାଷ୍ଟ୍ରର ଗଠନ ଚିନ୍ତା ସବୁବେଳେ ସାଧୁର ରହିଛି। ତେଣୁ କରିକିରି ସାଧୁ ମାର୍ଗକୁ ଆସିଲେ, ଗୋଟେ କଥାରେ ଅଛି, ବାବାଜୀ ଜୀବନ ଟାଙ୍ଗରା ଭୂଇଁ, ବିନା ଦୋଷେ ଗାଳି ଖାଇବା ପାଇଁ। ବହୁତ ଜାଗାରେ ନିନ୍ଦା ଅପବାଦ ଆସିବ। ନିନ୍ଦାକୁ ଭୃକ୍ଷେପ କରି ପ୍ରଶଂସାକୁ ଆକ୍ଷେପ ନ କରିକି ଯିଏ ଆଗାଏ, ସିଏ ହଉଛି ସାଧୁ। ତେଣୁ କରିକିରି ସମସ୍ତେ ଗୋଟେ ସଂକଳ୍ପ ନିଅ, ଆମେ ସାଧୁ ହବା। କେତୋଟି କଥା କେହି କହୁନାହାନ୍ତି, ତମେ ଠାକୁର ପୂଜା କର। ଠାକୁର ପୂଜା ନିଜର ମନକୁ ଶାନ୍ତି କରିବା ପାଇଁ, ନିଜ ମନର ଦୁଃଖକୁ ଗୋଟେ ବସ୍ତୁ ଆଗରେ ଜଣେଇକି ନିଜର ଦୁଃଖକୁ ଭୁଲିବା ପାଇଁ କି ଏସବୁ ତିଆରି ହେଇଛି। ମହାପୁରୁଷ ମାନେ କହିଛନ୍ତି, ଜଗତେ ପୁରିଛି ସେଇ ନ ଦେଖନ୍ତି ଜନେ କେହି, ପାଷାଣ ପ୍ରତିମା ପୂଜି ସର୍ବେ ହେଉଛନ୍ତି ଭାଇ। ତା ମାନେ ନୁହଁ ଯେ ଆମେ ମୂର୍ତ୍ତି ପୂଜାକୁ ବିରୋଧ। ଆମେ ନିଜେ ରାମାନନ୍ଦୀ ସମ୍ପ୍ରଦାୟ, ସମସ୍ତେ ମିଷ୍ଟଭାଷୀ ହୁଅ। ମୁଁ କେତୋଟି କଥା କହିଲେ, ମୁଁ କାହାକୁ ଭଲ କହିପାରେ, ଖରାପ କହିପାରିବିନି, ଭଲ କହିପାରିବିନି, ଖରାପ ବି କହିବିନି। ମୋର କାହା ସାଙ୍ଗେ ନେଣ ଦେଣ ନାହିଁ, ମୁଁ କାହା ସାଙ୍ଗରେ ସେ ପ୍ରକାର ବ୍ୟବହାର ବିମର୍ଶ କରିବିନି। ତେଣୁ କରିକିରି କେତେ ଗୋଟିଏ ସଂସ୍କାରିତ କଥା, ପରଦାରାକୁ ନ ଚାହିଁବା, ପରଦ୍ରବ୍ୟରେ ଭଗବାନ ମତେ ଯେତିକି ଦେଇଛନ୍ତି ସେତିକି, ଯେତିକି ପ୍ରାପ୍ତ ସେତିକି ପର୍ଯ୍ୟାପ୍ତ। ଏଇ ସବୁ ଜିନିଷକୁ ଆମେ ଯଦି ମନ ମାନସିକତାରେ ରଖିବା, ତାହେଲେ ଆମେ ନିଶ୍ଚିତ ଭାବେ ଗୋଟେ ଶାନ୍ତି ସ୍ୱସ୍ଥ ଜୀବନଯାପନ କରିବା, ଗୋଟେ ସୁନ୍ଦର ନିଶାମୁକ୍ତ ନିଶାରୁକ୍ତ ସମାଜ ଗଠନ କରିପାରିବା ଆଉ ଜଗତ ଭଗତ ମଙ୍ଗଳ ହବ। ଆନନ୍ଦ ଏକ ବାର।